नमस्कार अर्गस अपडेट को स्वागत करछु मु स्वप्ना संपूर्ण खबर पूर्व हेडलाइंस दिल्ली सीमार चाषी आंदोलन अमंग चाषी को मनाइबाकु उद्यम आज केन्द्र कृषि मंत्री अपराह्न बैठक आजिटु खोलिबो मेडिकल कॉलेज दीर्घ आठ मास परे कॉलेज जिबे छात्र छात्री कोविड गाइडलाइन सह हेबो पाठ पढ़ा मास्क और सामाजिक दूरता बाध्यतामूलक आजिठारु स्वाभाविक भावे ट्विन सिटी रे गड़िबो मोबस 22 टी रूट रे सेवा जोगाइबो 144 टी मोबस केवल 29 नंबर रूट छाड़ी अन्य समस्त रूट रे चालिबो गाड़ी राज्य सरकार डिसेंबर गाइडलाइन ट्रेसिंग टेस्टिंग और आइसोलेशन उपरे गुरुत्व विवाहर 229 50 जन को अनुमति 31 पर्यंत कंटेनमेंट जोन में जारी रहिबो कटकणा स्कूल कॉलेज खोलिबा निष्पत्ति नेबे विभाग खसुची पारद बढ़ुची थंडा जाड़े थोड़ी सारा राज्य 15 डिग्री तले रोची अनेक सहरर तापमात्रा सुवर्णपुर सबुठ थंडा आसंता 48 घंटा मध्य रात्रि तापमात्रा 2-3 डिग्री कमिबा संभावना आजिठ कोणार्क उत्सव कोविड कटकणारे पालन होब महोत्सव गैलेरी में बसवे 500 दर्शक प्रदर्शन होब 20 ऊर्ध बालुका कला मीना बजार यात्रा को संपूर्ण बारण एवं सरला धर्म मास कार्तिक आज छाड़खाई पालन करे लोके मासकर व्रत पर पार्टी में बाजिबो आमिष काली बुधवार ननभेज मार्केट में जमीब अधिक भिड़ एथर संपूर्ण खबर दिल्ली सीमार चाषी आंदोलन आज केन्द्र कृषि मंत्री अपराह्न बैठक अनुषित हो कृषि आईन को विरोध कर दिल्लीर सीमार आंदोलन रही हजार हजार चाषी यह मध्य केन्द्र सरकार से आलोचना राजी प्रतिश्रुति कृषक नेता बुटा सिंह कहते गृहमंत्री अमित शाह कथापी आत्मविश्वास आज केन्द्र कृषि मंत्री नरेन्द्र तोमार अपराह तीनटे नूआदिल्ली विज्ञान भवन में कृषक संघ मान एक बैठक करे कृषक माने गत किछि दिन धरी दिल्ली रो सीमारे आंदोलन रे रहिचंती एवं सेमानक दाबीरु पछ घुंचा देउनथबा देखिबाकु मिलछि आजिठु राज्य रे समस्त मेडिकल कॉलेज कोविड गाइडलाइन सह खुलिबो एथिपई केन्द्र सरकारक निर्देश परे राज्य सरकार देइछंती अनुमति खासकर समस्तंकु मास्क पिंधिबा सह सामाजिक दूरता पालन करिबा पई कुहा जाइछि दीर्घ आठ मासरु मेडिकल कॉलेज बंद हेबा कारणरु यूजी एमबीबीएस छात्र छात्री सेमानक क्लिनिकल ट्रेनिंग रु वंचित होइछंती जाफळरे सेमानक पीजी नीट परीक्षा उत्तीर्ण होइ पारिबे नाही बोली कहि समग्र देशरे मेडिकल कॉलेज खोलिबा पई केन्द्र स्वास्थ्य मंत्रालय को चिठी लिखिला जातीय मेडिकल कमिशन अन्यपटे कमिशन कही मेडिकल पाठ पढ़ा विलंब हेले शिक्षा वर्ष विलंब हो जहाँफल शिक्षा वर्ष 2021-22 समग्र देश में पखापाखि 80,000 डाक्तर अभाव देखा तेज आज मेडिकल कॉलेज खोलागले एमबीबीएस छात्र छात्री सठिक भाव कोर्स सारीपारे शिक्षा वर्ष 2020-21 विलंब होता बेले फेब्रुआरी 1 नुआ शिक्षा वर्ष आरंभ करा कमिशन यासह 1 जुलाई 2021 रु पीजी नीट पाठ्यक्रम पर नुआ शिक्षा वर्ष आरंभ करिबार आवश्यकता रही बोली कमिशन कहते खेलना बंदूक देखा लूट उद्यम बेले लुटेरा निर्धुम माड़ अनुगुल जिला समल थाना सिपुर गाँ निकट घटी घटना तीन जन युवक मारणास्त्र और खेलना बंदूक धरी लूट उद्यम करुवा बेले ग्रामवासी दुईज लुटेरा को काबू कर माड़ मारी शगड़े बांधि समल पुलिस पहुंची से उद्धार कर दुई युवक स्थानीय सिलिंग और गहम गाँवर बोली ग्रामवासी कहते गत काली संध्या 8टा बेले एक कला पल्सर बाइक रे 3 जन युवक आसी लूट उद्यम करुथिले समल थाना पुलिस घटनार अधिक छानबीन चलाइथिबा बेले सेमानक निकटरु एक खेलना बंदूक और बाइक जबत करिथिबा कहिछन्ति आज ठारु स्वाभाविक भाव में भुवनेश्वर कटक रे गड़िबो मो बस 22 रूट रे 144 टी मो बस आज ठारु सेवा जोगाइबो केवल 29 नंबर रूट छाड़ी अन्य समस्त रूट रे गड़िबो बस
कोरोना पई अल्प संख्या रे कम रूट रे गडुथला मो बस कोरोना पई दीर्घ मास बंद रहिबा परे जून मास रे 7टी रूट रे 66टी बस गडीथला एहा परे जुलाई रे 8टी रूट रे सेप्टेंबर 27 रे पुरी एवं कोणार्क को मो बस गडीथला एहा परे नवंबर 17 रे 109टी मो बस गडीथला डिसेंबर पई गाइडलाइन जारी करिसेंती राज्य सरकार डिसेंबर 31 जाय कंटेनमेंट जोन रे जारी रहिबो लॉकडाउन कटकणा गाइडलाइन रे ट्रेसिंग टेस्टिंग आइसोलेशन उपरे गुरुत्व दिया जायछि राजनैतिक सामाजिक ओ सांस्कृतिक कार्यक्रम उपरे कटकणा पूर्व परि बलवत्तर रहिबो प्रदर्शनी मेला उपरे कटकणा रहिबो सेहिपरि विवाह कार्यक्रम रे 200 अंतेष्टि रे 50 जणकु अनुमति मिलिछि स्कूल कॉलेज खोलिबा पई निष्पत्ति नेबो विभाग धार्मिक अनुष्ठान खोलिबा पई संपृक्त जिला प्रशासन अनुमति दे परिबे राजधानी दिल्ली रे परी निया ओडिशा भवन आगरे एकाठी हेले प्रवासी निज आड़ मामला रुजु करी 10 दिन रे रिपोर्ट मागिछि एनसीपीसीआर सेपटे कांग्रेस को ने सांघातिक अभियोग आनिछंती बीजेपी राष्ट्रीय मुखपात्र संबित पात्र कहिछंती शासक दलठु टंका नै चुप बसिछंती कांग्रेस विधायक भुवनेश्वर परे दिल्ली रे उठिला ओडिया 10 दिन भितरे रिपोर्ट मागिले एनसीपीसीआर काहीकि अरुण साहू को एपर्यंत मंत्रिमंडल कढ़ा ही काईक विरुद्ध 302 दफा अंतर्गते मुकदमा काईक चलोनि ये जो 9 जन एमएलए अच्छा कांग्रेस पार्टी से पैसा नहीं कि सब मुह चुप कर बस अरुण साहू हाथ ना अरे तुम्हें कें जान लो अरुण साहू हाथ ना संबित पात्र संगीन अभियोग परिप्रसंग कांग्रेस को टार्गेट बीजेडी छु टंका नेउची कांग्रेस टंका नेई चुप बसिछंती कांग्रेस विधायक जातीय शिशु अधिकार सुरक्षा कमिशन को दाबी पत्र देवा समय रे किछि एभली विस्फोटक बयान रखिछंती संबित सेबडे ओडिसा भवन सम्मुखरे परी पई एकाठी होछंती प्रवासी 150 रु अधिक ओडिया परी को न्याय पई दाबी करिछंती सेबडे संबित को अभियोग परे तदंत निर्देश दैछंती जातीय शिशु अधिकार सुरक्षा कमिशन निज आड़ मामला रुजु करिछंती एनसीपीसीआर राज्य सरकार को 10 दिन भितरे रिपोर्ट मागिछंती कमिशन गणमाध्यम रिपोर्ट और वायरल ऑडियो को नहीं प्रश्न उठाइछंती परिप्रसंग रे संपूर्ण तथ्य और तदंतर अग्रगति रो सूचना मागिछंती तबे संबित दाबी करिछंती सरजमीन तदंत करू तदंतकारी टीम ऑर्गन ट्राफिकिंग अरुण साहू को भूमिकार तदंत कराओ नयगढ़ जिलापाल एसपी को दिल्ली समन हो दिल्ली में हाजर हंतु जिलापाल एसपी तेज क्या सुरक्षा देउछंती अरुण साहू कहीं अरुण साहू को विरोध में लगभनी 302 दफा दाबी नंबर एक कि एनसीपीसीआर नेशनल कमिशन फॉर चाइल्ड राइट प्रोटेक्शन ये भी गोटे कमिशन बसो परी हत्याकांड उपरे आ कमिशन टाकू लोकल स्पॉट उपरे इंक्वायरी करिया पे कमिशन पटौ द्वितीय आमर दाबी रही कि जो परी हत्याकांड हेछि ए जो घंट घोड़िया पे चेष्टा करूची पुलिस ता पछरे किए संतृप्त अरुण साहू आउ अरुण साहू को लोक जो प्रोटेक्शन दौंती सेठी सत्यटा को आगू आसा दि जाऊनी एसपी आउ कलेक्टर ऊपर जो चापटा पड़ू अरुण साहू को द्वारा से एसपी आउ कलेक्टर से काम करूना एसपी आउ कलेक्टर को एठी समन कराओ एठिक डका हो एठी तदंत कराऊ इनक्वारी कराऊ कि क्या कहला सी जा क्या चापर से कम करूना तदंत दाबी पर कांग्रेस और राहुल बर्षि संबित से कहते बीजेडी छु के टा नहींशार 9 कांग्रेस विधायक बीजेडी छु कांग्रेस विधायक टंका नहीं मुह बंद रखिंट एपरिक अरुण साहू को लिंकचिट कांग्रेस रो सिलेक्टिव आप्रोच कहीं फटोपाई अन्य स्थान में पहुंचे कितु कहीं परी सांगे ठिया होनी कांग्रेस और राहुल मु राहुल गांधी को भी आज क्वेश्चन करुच्छी
ଏ ଯେଉଁ ଯେଉଁ 9 ଜଣ MLA ଅଛନ୍ତି କଂଗ୍ରେସ ପାର୍ଟିର, ସେଠି କୁହନ୍ତୁ ତ କେତେ ପଇସା ନେଇଛନ୍ତି ସେମାନେ ସବୁ, କେତେ ପଇସା ନେଇଛନ୍ତି BJD ଠୁ, ଆମେ ସବୁ ଜାଣିଲୁଣି ଭିତରେ କ'ଣ ହେଉଛି। ଏ ଯେଉଁ 9 ଜଣ MLA ଅଛନ୍ତି କଂଗ୍ରେସ ପାର୍ଟିର, ସବୁ ପଇସା ନେଇକି ସବୁ ମୁହଁ ଚୁପ୍ କରି ବସିଛନ୍ତି ଆଉ ଅରୁଣ ସାହୁଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ହଁ ହେଲା, SIT ହେବ, ସେ SIT ଦେଖିବ ଅରୁଣ ସାହୁର ହାତ ନାହିଁ। ଆରେ ତମେ କେମିତି ଜାଣିଲ ଅରୁଣ ସାହୁର ହାତ ନାହିଁ? ତମେ କେମିତି ଜାଣିଲ? ପଇସା ନେଇକି ସବୁ ଏଠି ଅରୁଣ ସାହୁ ସାଙ୍ଗରେ ଯାଇକି ଠିଆ ହୋଇପଡ଼ିଛ। ହାଥରସରେ ଗୋଟେ ଅପରାଧ ହେଲା, ସେଠି ତ ରାହୁଲ ଗାନ୍ଧୀ ମାଡ଼ିଗଲେ ବାଇକ୍ ଉପରେ ବସିକି। ଠିକ୍ କଥା, ତାଙ୍କର ଅଧିକାର ଅଛି, ଦେଶରେ କେଉଁଠି ବି ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ଯାଇପାରିବେ, କିନ୍ତୁ ଇଏ ସିଲେକ୍ଟିଭ୍ ଆପ୍ରୋଚ୍ କାହିଁକି? ପରୀ ହତ୍ୟାକାଣ୍ଡରେ ଆପଣ କ୍ଲିନ୍ ଚିଟ୍ ଦେବେ, ପରୀ ହତ୍ୟାକାଣ୍ଡରେ ଆପଣ ଆୱାଜ ଉଠାଇବେନି, ଆଉ ଅନ୍ୟ ଜାଗାରେ ହେଲେ ଫଟୋ ଅପରଚ୍ୟୁନିଟି ପାଇଁ ସବୁ ପହଞ୍ଚିଯିବେ, ଏଇଟା ଠିକ୍ ନୁହେଁ। ଏଇଭଳି ସିଲେକ୍ଟିଭ୍ ଆଟିଟ୍ୟୁଡ୍ ରାହୁଲ ଗାନ୍ଧୀ ଓ କଂଗ୍ରେସ ପାର୍ଟିରେ ବି ହେବା ଉଚିତ ନୁହେଁ। କଂଗ୍ରେସ MLA ମାନେ ବି ଏଥିରେ ଜବାବ ଦେବା କଥା, କାହିଁକି ସେ ପରୀ ସାଙ୍ଗରେ ଛିଡ଼ା ହୋଇନାହାନ୍ତି, କାହିଁକି ସେମାନେ ଅନ୍ୟାୟ ସାଙ୍ଗରେ ଛିଡ଼ା ହୋଇଛି? ସେପଟେ ସମିତ ଅଭିଯୋଗର ଜବାବ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ସମିତକୁ କହିଲେ କିନ୍ତୁ ତମାମ ପ୍ରସଙ୍ଗରେ ଅରୁଣଙ୍କ ନାଁ ଧରିଲେନି PCC ସଭାପତି। ଏବଂ ସବୁଠୁ 25 ତାରିଖ ଦିନ ଯେଉଁଦିନ ତାଙ୍କ ବାପା ମା ଆତ୍ମାହୁତି ଦେବେ ବୋଲି ବସିଥିଲେ, ସେଦିନ 3ଟା ବେଳେ ସତ୍ୟାଗ୍ରହ ବି କରିଛନ୍ତି କଂଗ୍ରେସ ଦଳ ନୟାଗଡ଼ରେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଏଇ କଥାକୁ ଉଠେଇଛି। ସେଠି BJP ଭାଇମାନେ କେଉଁଠି ଥିଲେ, କ'ଣ କରିଥିଲେ? ଜୁଲାଇ ମାସରୁ ଆସେମ୍ବଲିରେ ମନ୍ତ୍ରୀଙ୍କ ଇସ୍ତଫା ଦାବି ପର୍ଯ୍ୟନ୍ତ କ'ଣ କରିଥିଲେ? ଆଉ ପାତ୍ର ମହାଶୟ ଦିଲ୍ଲୀରୁ କହିଛନ୍ତି ଯେ 9 ଜଣ ଯାକ MLA ମ୍ୟାନେଜ୍ ହେଇଯାଇଛନ୍ତି। ଇଏ ଯେପରି ସେ ପାତ୍ର ମହାଶୟଙ୍କ ପାଇଁ ପୁରୀକୁ ଭାରତବାସୀ ଜାଣିଲେ ଯେପରି ସତ୍ୟ, ଏହା ସେହିପରି ସତ୍ୟ। ଓଡ଼ିଶା ଡେଇଁ ଦେଶର ରାଜଧାନୀ, ବିଦେଶରେ ପରୀକୁ ନ୍ୟାୟ ଦାବି, ଆଉ ଏଥିରେ ଏବେ ଯୋଡ଼ି ହୋଇଛି ଜାତୀୟ ଶିଶୁ କମିଶନଙ୍କ ନାଁ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଶେଷ ହୋଇଛି ପବିତ୍ର କାର୍ତ୍ତିକ ମାସ। ଧର୍ମ ମାସ ସରିବା ପରେ ଆଜି ପାଳନ ହେବ ଛାଡ଼ଖାଇ। ମାସେଧିକ କାଳ ମୁହଁରେ ବାଜିନଥିବା ଆମିଷ ମୁହଁରେ ବାଜିବ। ଛାଡ଼ଖାଇ ଛାଡ଼ିଥିବା ଖାଦ୍ୟକୁ ପୁଣି ଖିଆଯିବ। ତେବେ ଏଥିପାଇଁ ଆମିଷ ଦୋକାନୀଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ୍ କଟକଣାକୁ ନଜରରେ ରଖି ଆମିଷ ବଜାରରେ ବିକ୍ରି ହେବ ଆମିଷ ଦ୍ରବ୍ୟ। ବ୍ରଏଲର କୁକୁଡ଼ା, ଖାସି ମାଂସ, ମାଛ, ଡ୍ୟାମ୍ ମାଛ, ଦେଶୀ କୁକୁଡ଼ା, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ସହ ବିଭିନ୍ନ ପ୍ରକାରର ଶୁଖୁଆର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ବୁଧବାର ଥିବାରୁ ମାର୍କେଟରେ ଅଧିକ ଭିଡ଼ ଜମିବ। ତେବେ ଶେଷ ହୋଇଛି ପବିତ୍ର କାର୍ତ୍ତିକ ମାସ। ଧର୍ମ ମାସ ସରିବା ପରେ ଆଜି ପାଳନ ହେବ ଛାଡ଼ଖାଇ। ମାସାଧିକ କାଳ ମୁହଁରେ ବାଜିନଥିବା ଆମିଷ ମୁହଁରେ ବାଜିବ। ଛାଡ଼ଖାଇ ଛାଡ଼ିଥିବା ଖାଦ୍ୟକୁ ପୁଣି ଖିଆଯିବ। ତେବେ ଏଥିପାଇଁ ଆମିଷ ଦୋକାନୀଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ୍ କଟକଣାକୁ ନଜରରେ ରଖି ଆମିଷ ବଜାରରେ ବିକ୍ରି ହେବ ଆମିଷ ଦ୍ରବ୍ୟ। ତେବେ ଆସନ୍ତାକାଲି ବୁଧବାର ଥିବାରୁ ମାର୍କେଟରେ ଅଧିକ ଭିଡ଼ ଜମିବ ବୋଲି ଜଣାପଡ଼ୁଛି। ତେବେ କୋଭିଡ୍ କଟକଣାକୁ ନଜରରେ ରଖି ଆମିଷ ବଜାରରେ ବିକ୍ରି ହେବ ଆମିଷ। ତେବେ ଏଥିପାଇଁ ଆମିଷ ଦୋକାନୀଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ଯଦି କହିବା ପବିତ୍ର କାର୍ତ୍ତିକ ମାସ ସରିଛି, ଏବେ ଯଦି କହିବା ଆଜି ଛାଡ଼ଖାଇ ପାଳନ କରାଯିବ, ତେବେ କ'ଣ ସବୁ କରୋନା ଗାଇଡ୍ଲାଇନ୍କୁ ପାଳନ କରାଯାଇ ଆମିଷ ମାର୍କେଟରେ ଆମିଷ ବିକ୍ରି କରାଯିବ? ଇମ୍ରାନ, ସ୍ୱପ୍ନ ଦେଖନ୍ତୁ, ଧାର୍ମିକ ମାସ କାର୍ତ୍ତିକ ମାସ ଗତକାଲି ଯେହେତୁ ଶେଷ ହୋଇଛି, ଆଜି ହେଉଛି ଛାଡ଼ଖାଇ। ଏବଂ ଲୋକମାନେ ଯେଉଁ ଅପେକ୍ଷା କରିଥିଲେ ଦୀର୍ଘ ଗୋଟିଏ ମାସ ପରେ, ତାଙ୍କ ପାଟିରେ ଯେଉଁ ଆଇଁଷର ଯେଉଁ ଟେଷ୍ଟ ହୋଇଛି, ଯେଉଁ ରହିଛି, ତାହା ମଧ୍ୟ ଆଜି ସେମାନଙ୍କୁ ପାଟି ଜଣାପଡ଼ିବ। କିନ୍ତୁ ଯେହେତୁ ଆଜି ମଙ୍ଗଳବାର ଅଛି, ତଥାପି ମାର୍କେଟରେ ବର୍ତ୍ତମାନ କାଁ ଭା ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଦୃଶ୍ୟ ଦେଖେଇବି, ଯେହେତୁ ଆଜି ଛାଡ଼ଖାଇ ହେଉଛି, ଆଇଁଷ ଲୋକମାନଙ୍କର ଅଧିକ ପ୍ରିୟ ରହୁଛି। ଆଇଁଷ ଯେଉଁମାନେ ଖାଆନ୍ତି ଆସିକି ଆଇଁଷ ମାର୍କେଟରେ ଭିଡ଼ ଲାଗନ୍ତି। ଆମେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 4 ସ୍ଥିତ ଆଇଁଷ ମାର୍କେଟରେ ବର୍ତ୍ତମାନ ଅଛୁ। ଏଠି ଯେହେତୁ ଜାଣିଥିବେ
ଆପଣ ମାଛ କୁକୁଡ଼ା କି ମଟନ ଏସବୁ ମଧ୍ୟ ଏଠି ବେପାର ମଧ୍ୟ ହୋଇଥାଏ, ଜୋରସୋର ବେପାର ହୋଇଥାଏ, କିନ୍ତୁ ଆଜି ଯେହେତୁ ଛାଡ଼ଖାଇ ଅଛି ଏବଂ ମଙ୍ଗଳବାର ଦିନ, ସେଥିପାଇଁ ଲୋକଙ୍କର ମଧ୍ୟ ଏଠି ଭିଡ଼ ମଧ୍ୟ କମିଛି। ତଥାପି ଆପଣ ଦେଖୁଥିବେ ବିଭିନ୍ନ ଭେରାଇଟିର ଚିକେନ୍ କଥା କୁହନ୍ତୁ ବା କୁକୁଡ଼ା କଥା କୁହନ୍ତୁ, ଛେଳି କଥା କୁହନ୍ତୁ ବା ଯେଉଁ ମାଛ କଥା କୁହନ୍ତୁ, ବିଭିନ୍ନ ଭେରାଇଟିର ମଧ୍ୟ ଏଠି ଅଣାଯାଇଛି ଯେ ବେପାରୀମାନେ ବା ଯେଉଁ ଗ୍ରାହକମାନଙ୍କୁ ଅଧିକ ଯେମିତି ତାଙ୍କୁ ପସନ୍ଦ ଆସିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଏବଂ ତା ସହିତ ଯେଉଁ ରେଟ୍ ରହିଛି ବା ଯେଉଁ ଦରଦାମ ରହିଛି ତାହା ମଧ୍ୟ କିଛି କିଛି ମାତ୍ରାରେ ମଧ୍ୟ ବୃଦ୍ଧି କରିଛି। ତଥାପି ଯେହେତୁ ଆଜି ମଙ୍ଗଳବାର ହୋଇଛି, କାଁ ଭା ଲୋକଙ୍କର ମଧ୍ୟ ଭିଡ଼ ଏଠି ଦେଖିବାକୁ ମଧ୍ୟ ମିଳୁଛି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି କିଣାକିଣି କରିବା ପାଇଁ। କିନ୍ତୁ କ'ଣ ରହିଛି ଆଜିକାର ଦରଦାମ କେମିତି କ'ଣ ରହିଛି, ଲୋକମାନେ କେମିତି କ'ଣ କିଣାକିଣି କରୁଛନ୍ତି, ଆମେ ସିଧାସଳଖ ଯିବା ଏଠାକାର ସେ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି ତାଙ୍କଠାରୁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆଜି ହେଉଛି ଛାଡ଼ଖାଇ, ଆପଣମାନେ ଆସୁଛନ୍ତି କ'ଣ କିଣାକିଣି କରିବେ ଆଉ କ'ଣ ମାନେ କେମିତି କ'ଣ ରହିଛି? ଆମେ କରୋନା ମହାମାରୀ ଏମିତି ଦେଶକୁ କବଳିତ କରିଛେ। ଆଜ୍ଞା, ଆମେ ସାଧାରଣ ଲୋକ ହାତରେ ପଇସା କିଛି ନାହିଁ, ପଇସା ନାହିଁ, କିଛି ପଇସା ସଂଗ୍ରହ କରି ଆସିଛୁ। ଚିକେନ୍ ଅଧ କେଜିଏ ଆଉ ଚୁନା ମାଛ ଅଧ କେଜିଏ ନେବି ଛୁଆ ପିଲା। ଆଜି ମଙ୍ଗଳବାର ଅଛି, ଆସନ୍ତାକାଲି ବୁଧବାର, ଆଇଁଷ କେତେ ଦିନ ପର୍ଯ୍ୟନ୍ତ ଖାଇବେ? ଖାଇବୁ କେତେ ଦିନ ପର୍ଯ୍ୟନ୍ତ? ପ୍ରାୟ ମାସ ସାରା ଚାଲିବ ଖିଆ ପିଆ ଆଉ, ଅଳ୍ପ ଟିକେ ଟିକେ। କାର୍ତ୍ତିକ ମାସ ସରିଲେ ଆଇଁଷ ଖାଇବେ? ହଁ ଆଜ୍ଞା, କାର୍ତ୍ତିକ ମାସ ସରିଲେ ଆଇଁଷ ଟିକେ ଖାଇଦେବୁ ଆଉ, ମାସ ସାରା ଯେହେତୁ ଖାଇନୁ ଖାଇବୁ ଆଉ। ତା'ପରେ କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଏଠି ଆସୁଛନ୍ତି ଆଇଁଷ ମାର୍କେଟକୁ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ସେ କ'ଣ କହୁଛନ୍ତି? ମ୍ୟାଡ଼ାମ, ଦୀର୍ଘ ମାସ ପରେ ଆଜି ହେଉଛି ଛାଡ଼ଖାଇ, ଆଇଁଷ ମାର୍କେଟକୁ ଆପଣ ଆସୁଛନ୍ତି, କ'ଣ ସବୁ କିଣାକିଣି କରିବେ ଆଉ କ'ଣ ରହିଥିଲା ଦୀର୍ଘ ଗୋଟେ ମାସର ଅପେକ୍ଷା ପରେ ଆଜି ଆଇଁଷ ଖାଇବେ? ୱେଲ୍, ହ୍ୟାପି ଡେଜ୍ ଆର୍ ବ୍ୟାକ୍ ଆଫ୍ଟର୍ ଅ ମନ୍ଥ, ସୋ ଚିକେନ୍ ନେବାକୁ ଆସିଛି, ବସ୍ ସେତିକି। Everything in non-veg, I like it. So, starting to aji chicken ruhechi. Next ko akko bohut bohut hao. Aji mangalobar chhe, asanta kali budhobar. Aisa bar ko madhe adhika apekkha korthanti. To aji mangalobar ebong asanta kali budhobar. E dui din dhore kemiti kon kotibo? ସେମିତି ବାର ତ ମୋର ସେମିତିଆ କିଛି ନାହିଁ, ବଟ୍ ଦୋ ଆଜି ଷ୍ଟାର୍ଟ ହେଇଗଲା, ମନ୍ଥ ଏଣ୍ଡ କାଲି ସରିଲା, ଷ୍ଟାର୍ଟ ହେଇଗଲା, ସୋ ଷ୍ଟାର୍ଟିଂ ଫ୍ରମ୍ ନାଓ କାଲି ଠୁ ବେଶୀ ଜୋର ମାଡ଼ ହେବ ଆଉ ନନ୍ଭେଜ୍ର। ବର୍ତ୍ତମାନ ମାର୍କେଟ୍ରେ ଫିଲହାଲ ମୁଁ ତ ଆସିଛି ବ୍ରଏଲର ନେବାକୁ, ଆଣ୍ଡ ଦ୍ୟାଟ୍ ଇଜ୍ 170 ପର୍ କେଜି, ସୋ ଆଇ ଗେସ୍ ପ୍ରାଇସେସ୍ ୱିଲ୍ ବି ହାଇ ବିକଜ୍ ଆଫ୍ଟର୍ ଅ ମନ୍ଥ ବହୁତ ସେଲ୍ ହେବ, ସୋ ଇଟ୍ ୱିଲ୍ ଭ୍ୟାରି। ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ଯେଉଁ ଗ୍ରାହକମାନେ ଏଠି ଆସୁଛନ୍ତି ତାଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ରହୁଛି, ଯେହେତୁ ଦରଦାମ ମଧ୍ୟ କିଛି ମାତ୍ରାରେ ମଧ୍ୟ ବଢ଼ିଛି, କରୋନା କଟକଣା ରହିଛି, ତଥାପି ଯେଉଁ କରୋନା ପାଇଁ ଲୋକମାନେ ଆଇଁଷ ମଧ୍ୟ କିଣାକିଣି କରିବା ପାଇଁ ମଧ୍ୟ ଏଠି ଆସୁଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ରହିଛି ଆଇଁଷ ମାର୍କେଟ୍ ବା ଛାଡ଼ଖାଇରେ କେମିତି ତାଙ୍କର ମଧ୍ୟ ରହିପାରିବ, ଯେଉଁ ରହିଛି ତାଙ୍କର ସ୍ଥିତି କେମିତି ରହିବ ବା କରୋନା ସମୟରେ ଯେହେତୁ ବର୍ତ୍ତମାନ ଛାଡ଼ଖାଇ ରହିଛି ଏବଂ ଏହି ସମୟରେ ଯେଉଁମାନେ ବର୍ତ୍ତମାନ କହିପାରିବା ଲୋକମାନଙ୍କର ମଧ୍ୟ ଦରଦାମ କେମିତି କ'ଣ ରହିଛି, କେମିତି କ'ଣ ବର୍ତ୍ତମାନ ମାର୍କେଟ୍ରେ ବିକ୍ରି କରାଯାଉଛି ଚିକେନ୍ ବା ମଟନ୍ ବା ମାଛ, ଆମ ସହିତ ଅଛନ୍ତି କୁକୁଡ଼ା ବେପାରୀ ଅଛନ୍ତି, ଯିଏ ବ୍ୟବସାୟ ଏଠି ଅଛନ୍ତି, ତାଙ୍କ ସହିତ ସେଥିରେ ଆଲୋଚନା କରିବା। ଆଜି କେତେ କ'ଣ ଦରଦାମ ରହିଛି, ବର୍ତ୍ତମାନ କେମିତି ସ୍ଥିତି ରହିଛି, ଯେହେତୁ ଆପଣମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଛାଡ଼ଖାଇ ଆସିଲେ ଅଧିକ ବିକ୍ରି ହେବ, ଅଧିକ ସେଲ୍ ହେବ, ତ କେମିତି ସ୍ଥିତି ବର୍ତ୍ତମାନ ରହିଛି ମାର୍କେଟ୍ରେ? ବର୍ତ୍ତମାନ ମାର୍କେଟ୍ ତ ବହୁତ ସ୍ଲୋ ଚାଲିଛି, କରୋନା ସମୟରେ ବହୁତ ସ୍ଲୋ ଅଛି, ବେପାର ପତ୍ର ନାହିଁ, ତା'ପରେ ରେଟ୍ ଅନୁସାରେ ଯାହା ଥିଲା କାର୍ତ୍ତିକ ମାସ ଷ୍ଟାର୍ଟରୁ 20 ଟଙ୍କା କମିଯାଇଥିଲା, ଏବେ 20 ଟଙ୍କା ଜଷ୍ଟ ଉଚ୍ଚା ଅଛି, 180 ଟଙ୍କା ନାହିଁ କିଲୋ ଚାଲିଛି। କ'ଣ କ'ଣ ଆଇଟମ୍ ଆଣିଛନ୍ତି, ନୂଆ ଆଇଟମ୍ କିଛି ଆସିଛି ନା ସେଇ ପୁରୁଣା ଆଇଟମ୍ ଯାହା ବି? ନୂଆ ଆଇଟମ୍ ଆମର ଦେଶୀ ଅଛି ଆମର, ତା'ପରେ ବ୍ରଏଲର ଅଛି, ବତକ ଅଛି, ସବୁ ଅଛି ଆଉ। ଯଦି ଦେଖିବେ ଆପଣ ରେଟ୍ ସବୁ କେମିତି ରଖିଛନ୍ତି ବର୍ତ୍ତମାନ? ଦେଶୀ ରେଟ୍ 450 ଅଛି, ବ୍ରଏଲର 180, ବତକ 450 ପିସ୍ ରହୁଛି। କ'ଣ ରହୁଛି ଚଏସ୍ ଅଧିକ, ଲୋକମାନେ କେଉଁଠାକୁ ଅଧିକ ଡିମାଣ୍ଡ କରୁଛନ୍ତି? ଏବେ ତ ଚଏସ୍ କ'ଣ, ଦେଶୀ ଉପରେ ଟିକେ ଡିମାଣ୍ଡ ରହୁଥିଲା, ଦେଶୀ ଏବେ ବେପାର ଡିମାଣ୍ଡ ନାହିଁ, ପୁରା କମିଯାଇଛି, ବ୍ରଏଲର ବି ବହୁତ ସ୍ଲୋ ଚାଲିଛି ଆଉ। ସ୍ୱପ୍ନ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, ଆମେ ଗ୍ରାହକମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଲୁ, ବ୍ୟବସାୟୀମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଲୁ, ଯାହା ଯେହେତୁ ଛାଡ଼ଖାଇରେ ରହିଛି ଆଜି ଆଇଁଷ ମାର୍କେଟ୍ ବା ଆଇଁଷ ଦିନ ନୁହେଁ, ତଥାପି ଲୋକମାନଙ୍କ ଭିତରେ ଆଇଁଷ ଖାଇବାର ଯେଉଁ ଅପେକ୍ଷା ଥିଲା, ଯେଉଁ ଦୀର୍ଘ ମାସ ପରେ ସେମାନେ ଆଇଁଷ ଖାଇବେ ତାକୁ ନେଇକି ତଥାପି ଧୀରେ ଧୀରେ ଲୋକ ଏଠି ଆସୁଛନ୍ତି, ଭିଡ଼ ମଧ୍ୟ ବଢ଼ୁଛି ଆଉ କିଛି ମାତ୍ରାରେ ମଧ୍ୟ ରେଟ୍ ମଧ୍ୟ ବଢ଼ୁଛି, ଦରଦାମ ମଧ୍ୟ ବଢ଼ୁଛି, ତଥାପି ଲୋକମାନଙ୍କ କଥା ଯଦି ଆମେ କହିବା, ଦୀର୍ଘ ଗୋଟିଏ ମାସର ଅପେକ୍ଷାରେ ମଧ୍ୟ ଥିଲେ, କାର୍ତ୍ତିକ ମାସ ସରିବ, ସମସ୍ତେ ଆଇଁଷ ଖାଇବେ ଯେହେତୁ ଆଜି ଛାଡ଼ଖାଇ ହେଉଛି, ତଥାପି କରୋନା କଟକଣା ମଧ୍ୟରେ ଯେହେତୁ ବିଭିନ୍ନ ପର୍ବପର୍ବାଣି ପିକ୍ଅପ୍
ପଡ଼ିଛି। ତଥାପି ଯେଉଁ ଖାଇବା ପ୍ରୀତି ରହିଛି ଲୋକମାନଙ୍କର ସେ ଆଇଁଷ କଥା କୁହନ୍ତୁ ବା ଯେଉଁମାନେ ଆଇଁଷ ପ୍ରିୟ ଅଛନ୍ତି ତାଙ୍କର ମଧ୍ୟ ଏଠି ଭିଡ଼ ମଧ୍ୟ ଲାଗୁଛି ଏବଂ ଧୀରେ ଧୀରେ ସେମାନେ ଆସୁଛନ୍ତି। କାଁ ଭା ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତଥାପି ଲୋକମାନେ ଅପେକ୍ଷାରେ ମଧ୍ୟ ଥିଲେ ଦୀର୍ଘ ମାସ ପରେ ଆଜି ସେମାନେ ଆସୁଛନ୍ତି ମାର୍କେଟକୁ ଏବଂ କିଣାକିଣି ମଧ୍ୟ କରୁଛନ୍ତି କି ଚିକେନ୍ ନେଉଛନ୍ତି କି ମଟନ୍ ନେଉଛନ୍ତି କି ଅଣ୍ଡା ନେଉଛନ୍ତି କି ମାଛ ନେଉଛନ୍ତି। ତଥାପି ଯେଉଁ ଲୋକମାନଙ୍କର ଯେଉଁ ଏଠି ରହିଛି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ରହିଛି ଆଉ କିଛି ଅଛନ୍ତି ଗ୍ରାହକ ଆମେ ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ସେ କ'ଣ କହୁଛନ୍ତି ଏବଂ କ'ଣ ସେ କିଣାକିଣି ବର୍ତ୍ତମାନ କରିବା ପାଇଁ ଆସୁଛନ୍ତି ଏବଂ କ'ଣ ବର୍ତ୍ତମାନ କିଣିବେ ଯେହେତୁ ଦୀର୍ଘ ଗୋଟିଏ ମାସର ଅପେକ୍ଷା ଥିଲା ଦୀର୍ଘ ମାସର ଅପେକ୍ଷା ପରେ ମଧ୍ୟ ସେ ଆସୁଛନ୍ତି। ଆଜ୍ଞା ଆପଣ ଆଜି ଆସୁଛନ୍ତି ମାର୍କେଟ ଯେହେତୁ କାର୍ତ୍ତିକ ମାସ ଥିଲା ଆଜି ଛାଡ଼ଖାଇ କ'ଣ ଆଜି କିଣିବେ ଆଉ କେତେ ଦିନର ଅପେକ୍ଷା ଥିଲା? ନା ମୋର କିଛି ଅପେକ୍ଷା ନଥିଲା। ଆଇଁଷ ଖାଇ ଖିଆ ହେଉଥିଲା ସବୁ ଆଇଁଷ ଖାଇନି ପରିବା ମାନେ ଲୋକଙ୍କ ଘର ପାଇଁ ନାଇଁ କୁକୁରମାନଙ୍କ ପାଇଁ ନେଉଛି ବାହାର ବୁଲା କୁକୁରଙ୍କ ପାଇଁ ଦେଉଛନ୍ତି ଖାଇବା ପାଇଁ ସବୁଦିନ। କେତେ କେତେ ଦେଉଛନ୍ତି ଚିକେନ କେତେ ମାନେ ଏମିତି ଦେଉଛନ୍ତି କେତେ କିଲୋ ମାନେ ଏମିତି ଡେଲି କିଲେ ଲାଗେ ସବୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେହେତୁ ଏଠୁ ଆଇଁଷ ମାର୍କେଟ ରହିଛି ଆଇଁଷ ବାର ରହିଛି ଛାଡ଼ଖାଇ ରହିଛି ଲୋକମାନେ ଏଠି ଆସୁଛନ୍ତି କିଣାକିଣି କରୁଛନ୍ତି ତଥାପି ଲୋକମାନଙ୍କର କାଁ ଭା ଭିଡ଼ ଦେଖିବାକୁ ମିଳୁଛି କିନ୍ତୁ ଆସନ୍ତାକାଲିର ଅପେକ୍ଷାରେ ଥିବ ଯେହେତୁ ଆସନ୍ତାକାଲି ବୁଧବାର ଏବଂ ଲୋକଙ୍କର ସବୁଠୁ ଅଧିକ ଭିଡ଼ ଥିବ କି ଅଣ୍ଡା ମାର୍କେଟରେ ଅଣ୍ଡା ଦୋକାନର ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ଚିକେନ୍ ମାର୍କେଟ ଦୃଶ୍ୟ ଦେଖିଲୁ ଆଉ କିଛି ସମୟ ପରେ ମାନେ ମାଛ ମାର୍କେଟ ମଧ୍ୟ ଭିତରେ ରହିଛି ତ ନିହାତି ଭାବରେ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି ଯେହେତୁ ଯେଭଳି ଦୃଶ୍ୟ ଦେଖାଉଥିଲେ କେଉଁଠି ନା କେଉଁଠି ଆଜି ମଙ୍ଗଳବାର ଅଧା ଲୋକ ଖାଉଥିଲେ ଅଧା କାଲିକୁ ଅପେକ୍ଷା କରିଥିବେ କାହିଁକିନା ବୁଧବାର ଯଦି କହିବା ପ୍ରାୟ ସମସ୍ତ ଲୋକ ଆମିଷ ଖାଆନ୍ତି। ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଓଡ଼ିଶା କ୍ରିକେଟ ଲିଗ୍ ଟି20 ନାମକ ଏକ ଟି20 ଲିଗ୍ ଆରମ୍ଭ ହେବାକୁ ଯାଉଛି। ଏହି ଟି20 ଲିଗ୍ TCM ସ୍ପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ସହ ମିଳିତ ଭାବରେ କରାଯିବ। ପୂର୍ବରୁ TCM ସ୍ପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ IPL ICC ବିଶ୍ୱକପ୍ ଖେଲୋ ଇଣ୍ଡିଆ ISLରେ କାର୍ଯ୍ୟ କରିଛି। ଏହାସହ ଆସାମ ଆନ୍ଧ୍ରପ୍ରଦେଶ ଝାଡ଼ଖଣ୍ଡ ଆଦି ରାଜ୍ୟରେ ଡୋମେଷ୍ଟିକ୍ T20 ଲିଗ୍ରେ ମଧ୍ୟ କାର୍ଯ୍ୟ କରିଛନ୍ତି। OCL T20 ଲିଗ୍ରେ 6 ଦଳରେ ଓଡ଼ିଶାର ଶ୍ରେଷ୍ଠ 84 ଖେଳାଳିଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। 2020 ଡିସେମ୍ବର 5 ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଳି ଚୟନ ନିମନ୍ତେ ଟ୍ରାଏଲ୍ ମ୍ୟାଚ୍ ଆରମ୍ଭ ହେବ। ସମସ୍ତ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମ୍ର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟରେ ଖେଳାଯିବ ଏବଂ OTT ଆପ୍ରେ ସିଧା ପ୍ରସାରଣ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିବା କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ବୋଲି ସୂଚନା ରହିଛି। କମୁଛି ତାତି, ବଢ଼ୁଛି ଥଣ୍ଡା, ଜାଡ଼ରେ ଥରୁଛି ସାରା ରାଜ୍ୟ। 15 ତଳକୁ ରହୁଛି 10ରୁ ଉର୍ଦ୍ଧ୍ୱ ସହରର ତାପମାତ୍ରା। ସେଥିମଧ୍ୟରୁ ସୁବର୍ଣ୍ଣପୁର ସବୁଠୁ ଥଣ୍ଡା ସହରରେ ଗଣା ହେଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଳ୍ପ କେତେକ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି। ସକାଳୁ ସକାଳୁ ଏବେ ଚାରିଆଡ଼େ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଲୋକମାନେ ଶୀତ ବସ୍ତ୍ର ଓ ନିଆଁ ପୁଆଇ ଥଣ୍ଡାରୁ ରକ୍ଷା ପାଉଛନ୍ତି। ଏହାସହ ଅନେକ ଲୋକ ମର୍ଣ୍ଣିଂ ୱାକ୍ କରିବାକୁ ପସନ୍ଦ କରୁଛନ୍ତି। ଜାଡ଼ର ମାଡ଼ରେ କଲବଲ ହେଉଛି ସୁବର୍ଣ୍ଣପୁର। କିଛିଦିନ ହେଲା ଲଗାତାର ଭାବେ ସୁବର୍ଣ୍ଣପୁର ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ରହୁଥିବା ବେଳେ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଫଳରେ ଶୀତ ମାତ୍ରା ବଢ଼ିଛି। ପାରଦ ଖସୁଥିବାରୁ ରାତିରେ କନି କନି ଶୀତ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ସହରର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଅଧିକ ରହିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପାଖରେ ବସୁଛନ୍ତି। ସକାଳୁ ସକାଳୁ ଶୀତ ମାତ୍ରା ବେଶୀ ଥିବାବେଳେ ଜଗିଂ ସହ ବ୍ୟାୟାମ କରି ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ଆଜିଠୁ ଆରମ୍ଭ ହେବାକୁ ଯାଉଛି କୋଣାର୍କ ମହୋତ୍ସବ। ଏଥିପାଇଁ ସଜେଇ ହୋଇଛି କୋଣାର୍କ ସହର। କୋଭିଡ୍ କଟକଣା ମଧ୍ୟରେ ପାଳନ ହେବ ମହୋତ୍ସବ। ଚଳିତ ବର୍ଷ ଦର୍ଶକ ଗ୍ୟାଲେରୀରେ 500 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ହୋଇଛି। ସନ୍ଧ୍ୟାରେ ନୃତ୍ୟ ଉପଭୋଗ ସହ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ 3 କିଲୋମିଟର ଦୂରରେ ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଦେଖିବାକୁ ମିଳିବ। 20ରୁ ଉର୍ଦ୍ଧ୍ୱ ବାଲୁକା କଳା ପ୍ରଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଅନେକ ସୁନାମଧନ୍ୟ ବାଲୁକା ଶିଳ୍ପୀ ଆସିବେ। ଏହି ବାଲୁକା କଳା ମହୋତ୍ସବ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ହେବ। କୋଭିଡ୍ 19କୁ ଦୃଷ୍ଟିରେ ରଖି ନିୟମାବଳୀକୁ କଡ଼ାକଡ଼ି ପାଳନ କରାଯିବ।
ଦର୍ଶକଙ୍କ ପ୍ରବେଶ, ସାମାଜିକ ଦୂରତ୍ୱ, ସାନିଟାଇଜେସନ୍, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରୁଟ୍ ମ୍ୟାପ୍ କରାଯାଇଥିବା ବେଳେ ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଏଥର କରୋନା କଟକଣା ପାଇଁ ମୀନା ବଜାର ଓ ଯାତ୍ରାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବପୀଠ ରାମେଶ୍ୱର ମନ୍ଦିର ପାର୍ଶ୍ୱ ତ୍ରିବେଣୀ ସଙ୍ଗମରେ ମହାଆଳତୀର ଆୟୋଜନ ହୋଇଛି। ସଙ୍ଗମରେ ଜଳଦେବୀଙ୍କ ପୂଜା ଆରାଧନା କରିବା ସହ ଜନସାଧାରଣଙ୍କ ଭିତରେ ସ୍ୱଚ୍ଛ ମହାନଦୀକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ମହାନଦୀ ସେବା ସଙ୍ଗଠନ ପକ୍ଷରୁ ଏହା ଆୟୋଜନ କରାଯାଇଛି। ବାବା ରାମେଶ୍ୱରଙ୍କ ପୀଠ ପାର୍ଶ୍ୱରେ ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ମହାଆଳତୀ କରାଯାଇ ଜଳଦେବଙ୍କ ପୂଜା କରାଯିବା ସହିତ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇପାରିଛି। ପ୍ରତିବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ସନ୍ଧ୍ୟାରେ ମହାଆଳତୀର ଆୟୋଜନ ହୋଇଥାଏ। ଏହି ଆଳତୀ ବେଳେ ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠିଥିଲା ସଙ୍ଗମର ପରିବେଶ। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।